ଟାଇମ୍ ହେଇଛି 6:30 ଆଉ ଆମେ ବାହାରୁଛୁ ଏବେ ହରିଶଙ୍କର। So good morning and welcome to Balangir vlogs part 3. So ଏବେ ପାଗ ପୁରା ମେଘୁଆ ମେଘୁଆ ଅଛି। ଡର ଲାଗୁଛି, ମେଘ ଫେଘ ହେବାର ଚାନ୍ସେସ୍ ବି ଅଛି। ରେନକୋଟ୍ ଧରିଦେଇଛୁ। ଆଉ କାଲିଠୁ ବରା ସିଙ୍ଗଡ଼ା ଖାଇକି ଭାଇ ପେଟ ପୁରା ବେଣ୍ଡ ବାଜିଯାଇଛି। ଆଜି ସେଥିପାଇଁ ସକାଳୁ ସକାଳୁ ପୁରା ଇଡ଼ଲିର ଦେଖିଦେଲୁ ମଉସାଙ୍କ ଦୋକାନ ଇଡ଼ଲି। हरिशंकर के इटा सीधा रास्ता है तो दादा, हाँ? पूरा सीधा नहीं है। ତ ଇଡ଼ଲି ଖାଇଦେଇକି ଆମେ ଏବେ ବାହାରିବୁ ହରିଶଙ୍କର। ତ ହରିଶଙ୍କର ପହଞ୍ଚିକି ଆପଣମାନଙ୍କୁ ତାର ନଜାରା ଦେଖେଇବି। ତ ଭିଡ଼ିଓରେ ବନି ରୁହନ୍ତୁ। ଫାଇନାଲି ହରିଶଙ୍କର ପହଞ୍ଚିଲୁ 9ଟାରେ। ଆଉ ଦେଖିପାରୁଥିବେ ଭିଉ। ଏଇଟା ହେଲା ବାଇକ୍ର ପାର୍କିଂ ଷ୍ଟାଣ୍ଡ ଆଉ ସେପଟେ ଅଛି କାର୍ର ପାର୍କିଂ ଷ୍ଟାଣ୍ଡ। ଆଉ ଏଇଟା ହେଲା ଗନ୍ଧମାର୍ଦ୍ଦନ ପର୍ବତ। ଆଉ ଏଇଠି କିଛି ଦୋକାନ ଅଛି। ଆମେ 2 ଜଣ 2ଟା ହେଲମେଟ୍ ରହିଲା, ଖାଲି ବ୍ୟାଗ୍ଟା ଧରି ବୁଲି। ଆଉ ଏଇଟା ହେଲା ହରିଶଙ୍କର ମନ୍ଦିର। ବହୁତ ହି ବଢ଼ିଆ ଲାଗୁଛି। ଆଉ ନୃସିଂହନାଥ ମନ୍ଦିର ଯେଉଁଟାକି ଆପଣମାନେ ଶୁଣିଥିବେ, ହରିଶଙ୍କରର ପାହାଡ଼ ଉପରୁ ଦେଇକି ଯାଇପାରିବେ, ସେଇଟା ପାଖାପାଖି 15-16 କିଲୋମିଟର ପଡ଼ୁଛି, ଯେଉଁଟାକି ଆପଣଙ୍କୁ ପାହାଡ଼ ଉପରେ ଚଢ଼ିକି ଯିବା ପାଇଁ 2-3 ଘଣ୍ଟା ଲାଗିବ। ଆଉ ସେଇଟା ବି ଆପଣଙ୍କର ପାହାଡ଼ ଉପରେ କେମିତି ଚଢ଼ୁଛନ୍ତି, କେତେ ସ୍ପିଡ଼ରେ ଚଢ଼ୁଛନ୍ତି, ତା ଉପରେ ବି ଡିପେଣ୍ଡ ରହୁଛି। ତ ଦେଖିବା, ଯଦି ଟାଇମ୍ ହେଲା ଆମେ ବାଇ ରୋଡ଼ ନୃସିଂହନାଥ ମନ୍ଦିର ଯିବୁ। ଆଉ ଚେଷ୍ଟା କରୁଛୁ ଏଇଠୁ ଜଲ୍ଦି ବାହାରିବା ପାଇଁ। ଆଉ ତା ଭିତରେ ମୁଁ ଆପଣଙ୍କୁ ମନ୍ଦିର ପୁରା ଦେଖାଉଛି ଆଉ ଯେତେ ବି ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି ତାକୁ ବି ଆପଣମାନଙ୍କୁ ଦେଖାଉଛି। ଏବେ ଆସନ୍ତୁ ହରିଶଙ୍କର ବିଷୟରେ କିଛି କଥା ଜାଣିବା। ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ଉପଖଣ୍ଡ ଅନ୍ତର୍ଗତ ଗନ୍ଧମାର୍ଦ୍ଦନ ପର୍ବତର ପାଦଦେଶରେ ଥିବା ହରିଶଙ୍କର ଉଭୟ ଶୈବପୀଠ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ପ୍ରସିଦ୍ଧ। ଏହା ବଲାଙ୍ଗୀର ଠାରୁ ପାଖାପାଖି 80 କିଲୋମିଟର ଦୂରରେ ଅବସ୍ଥିତ। I love Harishankar. Gandhamardan ପର୍ବତର ଉତ୍ତରାଞ୍ଚଳରେ ବରଗଡ଼ ଜିଲ୍ଲାର ପ୍ରସିଦ୍ଧ ନୃସିଂହନାଥ ମନ୍ଦିର ଥିବାବେଳେ ଦକ୍ଷିଣରେ ରହିଛି ହରିଶଙ୍କର। ଏହି ପୀଠରେ ହରି ଓ ଶଙ୍କର ଏକାଠି ପୂଜା ପାଉଥିବାରୁ ଏହି ପୀଠର ସ୍ୱତନ୍ତ୍ରତା ରହିଛି। ହରିଶଙ୍କର ମନ୍ଦିର ଏବଂ ନୃସିଂହନାଥ ମନ୍ଦିର ମଧ୍ୟରେ ଅବସ୍ଥିତ ମାଳଭୂମିରେ ବୌଦ୍ଧ ଧର୍ମାବଲମ୍ବୀ ଦ୍ୱାରା ନିର୍ମାଣ କରାଯାଇଥିବା ଧ୍ୱଂସ ବିଧ୍ୱସ୍ତ ଏକ ପ୍ରାଚୀନ ପରିମଳଗିରି ବିଶ୍ୱବିଦ୍ୟାଳୟ ରହିଛି। ଗନ୍ଧମାର୍ଦ୍ଦନ ପର୍ବତରୁ ବାହାରିଥିବା ଏହି ଝରଣାଟି ମନ୍ଦିରକୁ ଲାଗିକି ରହିଛି। କିମ୍ବଦନ୍ତୀ ଅନୁସାରେ କେହି ଜଣେ ସେହି ସ୍ଥାନରେ କିଛି ଖୋଳୁଥିବା ବେଳେ ପାହାଡ଼ରୁ ପାଣି ଝରଟିଏ ସୃଷ୍ଟି ହୋଇଥିଲା ଏବଂ ସେହି ପାଣି ଝରଟି ଝରଣାର ରୂପ ନେଇଥିଲା। ଗୋଟିଏ ସ୍ଥାନରେ ଝରଣାର ପାଣି ଗଡ଼ାଣିଆ ପଥର ଶଯ୍ୟା ଉପରେ ଦେଇ ପ୍ରତିବାହିତ ହେଉଥାଏ। ଏହି ପଥର ଶଯ୍ୟାକୁ ସ୍ଥାନୀୟ ଲୋକମାନେ ସଲଡେନ୍ ପଥର ବୋଲି କୁହନ୍ତି। ଏହି ପଥର ଶଯ୍ୟା ଖୁବ୍ ଚିକଣ। ଏହା ହେଉଛି ପର୍ଯ୍ୟଟକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ। ଏଠାରେ ଗାଧୋଇବା ଓ ଜଳକ୍ରୀଡ଼ା କରିବା ପାଇଁ ସବୁ ପ୍ରକାର ସୁବିଧା ରହିଛି। 1400 ଶତାବ୍ଦୀରେ ପଶ୍ଚିମ ଓଡ଼ିଶାର ଚୌହାନ ରାଜବଂଶର ରାଜାଙ୍କୁ ହରିଶଙ୍କରର ପ୍ରତିମୂର୍ତ୍ତି ବିଷୟରେ ସୂଚନା ମିଳିଥିଲା। ଏହା ପରଠାରୁ ସେହି ସ୍ଥାନରେ ହରିଶଙ୍କରଙ୍କର ପୂଜା ହୋଇଆସୁଅଛି। ନୃତ୍ୟ କରୁଥିବା ଏକ ଗଣେଶଙ୍କର ଛବି ମଧ୍ୟ ମିଳିଥିଲା, ଯାହାକି 1200 ଶତାବ୍ଦୀର ପ୍ରାରମ୍ଭର ବୋଲି ଅନୁମାନ କରାଯାଏ। ଏହାପରେ ମହାରାଜା ବିରଳ ଦେବ ଚୌହାନଙ୍କର ପତ୍ନୀ ଦୁର୍ଲଭା ଦେବୀଙ୍କ ନିର୍ଦ୍ଦେଶରେ ସେହି ସ୍ଥାନରେ ମନ୍ଦିରଟି ନିର୍ମାଣ ହୋଇଥିଲା। ଏହି ମନ୍ଦିରର ଆକର୍ଷଣୀୟ ରୂପରେଖ ଏବଂ ଉତ୍ତମ ନିର୍ମାଣ ଶୈଳୀ ପାଇଁ ଅନେକଙ୍କର ଦୃଷ୍ଟି ଆକର୍ଷଣ କରିଛି। ଏହି ମନ୍ଦିରଟିର ନିର୍ମାଣ ଶୈଳୀ ଓଡ଼ିଶାର ଅନ୍ୟାନ୍ୟ ମନ୍ଦିର ଅପେକ୍ଷା କିଛି ଭିନ୍ନ ପରିଲକ୍ଷିତ ହୋଇଥାଏ। ହରିଶଙ୍କର ମନ୍ଦିରରେ ଦିନ 12:30ରୁ 3ଟା ଯାଏଁ ଭକ୍ତମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଥାଏ। ଏହିଠାରେ ଭୋଜନ କରିବାକୁ ହେଲେ ସକାଳୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିଥାଏ। ପ୍ରଥମେ ଯମୁନା ନାମକ ଜଣେ କନ୍ଧ ମହିଳା ହରିଶଙ୍କରଙ୍କୁ ଦର୍ଶନ କରିଥିଲେ। ଏଠାରେ ପୂଜକମାନେ ହେଉଛନ୍ତି କନ୍ଧ ଆଦିବାସୀ ସମ୍ପ୍ରଦାୟର। ଆଦିବାସୀ ସଂସ୍କୃତି ଅନୁଯାୟୀ ଏଠାରେ ପୂଜାର୍ଚ୍ଚନା କରାଯାଏ। ବୈଶାଖ ମାସର ନରସିଂହ ଚତୁର୍ଦ୍ଦଶୀ ହେଉଛି ହରିଶଙ୍କରଙ୍କର ମୁଖ୍ୟ ପର୍ବ। ସେହି ଦିନକ ପାଇଁ ସନ୍ଧ୍ୟା ଆଳତୀରେ ଗନ୍ଧମାର୍ଦ୍ଦନ ପାହାଡ଼ରୁ ସଂଗ୍ରହ କରାଯାଇଥିବା ପିଟକନ୍ଦା ଭୋଗ ଲାଗି ହୁଏ। ଅନ୍ୟାନ୍ୟ ଦିନମାନଙ୍କରେ ସ୍ଥାନୀୟ ଫଳ ଭୋଗ ଲାଗି ହୁଏ। ଭଗବାନ ଶଙ୍କର ଏବଂ ବିଷ୍ଣୁଙ୍କର ଆବିର୍ଭାବ ପରେ ଏହି ସ୍ଥାନଟିକୁ ସେମାନଙ୍କର ଯୁଗଳ ମୂର୍ତ୍ତି ପାଇଁ ହରିଶଙ୍କର ଭାବରେ ନାମିତ କରାଯାଇଅଛି। ହରିଶଙ୍କରରେ ସମସ୍ତ ଏକାଦଶୀ ଏବଂ ସଂକ୍ରାନ୍ତି, ଶିବରାତ୍ରି, ମକର ସଂକ୍ରାନ୍ତି, ମାଘ ମେଳା ବହୁତ ଧୁମଧାମରେ ପାଳନ କରାଯାଇଥାଏ। ପାଣି ବୋଟଲଟା ଭାଇ ବହୁତ ଉପରକୁ ଆପଣ ଯାଇପାରିବେ। ସେ ଉପରେ ବ୍ରିଜ୍ ଭଳିଆ ହେଇଛି। ବୁଲେଇ ପଳେଇ ଆସିছে, ବୁଲେଇ ପଳେଇ। ସେ ବ୍ରିଜ୍ ଫଟୋ ଉଠେଇଦେବା। ହଁ, ସେଇଠୁ ପଳେଇ ଆସିବା। ଚାଲ। ତାପରେ ଏଇ ଟୋକା। ওরে ভাই, ଏଠି ଫଟୋ ବଢ଼ିଆ ଆସିବ। ଚାଲ ସେଇ ବ୍ରିଜ୍। ସେଇ ବ୍ରିଜ୍ ଚାଲରେ ଯିବା, ମସ୍ତ ଲାଗିବ। Sad reality of Harishankar. ଆମରି ଲୋକ ହିଁ ଆମ ପ୍ରକୃତିକୁ ନଷ୍ଟ କରୁଛନ୍ତି, କ'ଣ କହିବା। ବହୁତ ହି ବଢ଼ିଆ ଲାଗିଲା ହରିଶଙ୍କର ବୁଲିକି। ଆଉ ମାନେ ପ୍ରାକୃତିକ ମାନେ ଯେଉଁ ଝରଣା, ଓ ଦିଲକୁ ଛୁଇଁଗଲା ସତରେ। ହେଲେ ଆମ ପାଖରେ ସେତିକି ସମୟ ନାହିଁ, ଆମେ ସେତେ ଏନ୍ଜୟ କରିପାରିବୁ, କାହିଁକିନା ଏବେ ପୁଣି ବାହାରିବୁ ଆମର ନୃସିଂହନାଥ। ତ କ'ଣ କରିବା, ସମୟ କମ୍ କିନ୍ତୁ ମଜା ନେବା ପାଇଁ ବହୁତ କିଛି ଅଛି। ତ ଆପଣମାନେ କହିବେ ଆପଣମାନଙ୍କୁ କେମିତି ଲାଗିଲା। ଯେଉଁମାନେ ବୁଲି ଆସିଛନ୍ତି ସେମାନେ ତ ଜାଣିଛନ୍ତି, ସେମାନେ ବି କହିବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି। ତ ରହୁଛି, ପୁଣି ଦେଖାହେବ ନୃସିଂହନାଥରେ।